20 ବର୍ଷ ତଳେ ସବୁ ସ୍ମୃତିକି ଜାଳି ପୋଡ଼ି ପାଉଁଶ କରିଦେଲା ପରେ ପୁଣି 20 ବର୍ଷ ପରେ ସେଇ ସ୍ମୃତି ଆସି ମୋ ଆଖି ସାମ୍ନାରେ ଠିଆ ହବ, ଏକଥା ମୁଁ କେବେ ଚିନ୍ତା କରିନଥିଲି। ମୁଁ ବି ଅତୀତର ପ୍ରେମକୁ ତାଜା କରିବା ପାଇଁ ତମକୁ ଟିକେ ଡାକିନି। ତାହେଲେ କୁହ, କଣ ପାଇଁ ମତେ ଡାକିଛ? ଜବାବ ମାଗିବାକୁ, ମୋ ପ୍ରେମ ଭଲ ପାଇବାର କିମତ ଜାଣିବାକୁ। ଚୁପ୍ କର। ପ୍ରେମର ଅର୍ଥ ଯାକୁ ଜଣା ନାହିଁ, ପ୍ରେମର ସଂଜ୍ଞା ଯେ ବୁଝିନି, ପ୍ରେମର ଗଭୀରତା ଯେ ମାପିନି, ତା ମୁହଁରେ ପ୍ରେମ ଶବ୍ଦଟା ଆଦୌ ଶୋଭା ପାଉନି। ତମେ ଚୁପ୍ କର। ଯୋଉ ନାରୀ ପ୍ରେମର ପବିତ୍ରତାକୁ ଅର୍ଥର ନିକିତିରେ ତଉଲେ, ସେ ନାରୀ କିଏ ସମାଜ କହିକି ଜାଣିଛ? ବେଶ୍ୟା। ତାମାନେ ତମ ଆଖିରେ ମୁଁ ଗୋଟେ ବେଶ୍ୟା? କଣଟା ଭୁଲ କହିଲି? ଆରେ, ମନ ଦିଆନିଆ, ହୃଦୟ ଦିଆନିଆ, ଭାବ ଦିଆନିଆ, ଏମିତିକି ତମ ମୋ ଭିତରେ ଶାରୀରିକ ସମ୍ପର୍କ ବି ସୃଷ୍ଟି ହେଇଥିଲା। ମୋ ଠାରୁ ମନ ବଳିଗଲା ପରେ ମୋତେ ପାଦରେ ଆଡ଼େଇ ଦେଇ ତମେ ଅନ୍ୟ ଜଣେ ବିବାହ କରିଗଲ। କୋଟିପତିର ସ୍ତ୍ରୀ ହେବା ଲୋଭରେ ମୋ ପ୍ରେମକୁ ତମେ ପ୍ରତାରଣା କରିଦେଲ। ଏଥିପାଇଁ ଦାୟୀ ହଉଛ ତମେ। ତମେ ମୋ ସରଳତାର ସୁଯୋଗ ନେଇ ମୋ ସହିତ ବିଶ୍ୱାସଘାତକତା କରିଛ। ମୁଁ ନୁହଁ, ତମେ। ସମାଜର ଲୋକ ନିନ୍ଦାକୁ ଖାତିରି ନ କରି ମୋ ପରିବାର ବିରୁଦ୍ଧରେ ଯାଇ ମୁଁ ତମକୁ ବାହା ହେବାର ନିଷ୍ପତ୍ତି ନେଇଥିଲି। ସେଦିନର କଥା ମୋର ଆଜି ବି ମନେ ଅଛି। ମନ୍ଦିରରେ ମୁଁ ତମକୁ ସେମିତି ଅପେକ୍ଷା କରିଥାଏ। ସକାଳରୁ ସନ୍ଧ୍ୟା ହେଲା, ସନ୍ଧ୍ୟାରୁ ରାତି, ରାତି ସାରା ଶୀତ କାକରରେ ମୁଁ ତମକୁ ସେମିତି ଚାହିଁ ବସିଥାଏ। ରାତି ପାହିଗଲା, ହେଲେ ତମେ ଆସିଲନି। ମୁଁ ବି ବାହାଘର ସବୁତକ ସରଞ୍ଜାମ ଧରି ଗୋଟେ ଟ୍ୟାକ୍ସି କରି ମନ୍ଦିର ଆସୁଥାଏ। ଗୋଟେ ଟ୍ରକ୍ ଆସି ମୋ ଗାଡ଼ିକି ଧକ୍କା ଦେଲା। ମୁଁ ମରଣ ସହ ଲଢ଼ୁଥିବା ବେଳେ କେହି ଜଣେ ଲୋକ ନେଇ ମୋତେ ମେଡ଼ିକାଲ ଆଡ଼ମିଟ୍ କଲା। ଆଉ ମାସକ ପରେ ଭଲ ହେଇ ଫେରିଲା ପରେ ଦେଖିଲି ତମ ଘରେ ତାଲା ଝୁଲୁଛି। ଆଉ ବର୍ଷକ ପରେ ତମ ବାପାଠୁ ଶୁଣିବା ପାଇଲି ତମର ବାହାଘର ସରିଯାଇଛି ବୋଲି। ଆଉ ସେ ଆକ୍ସିଡେଣ୍ଟଟା ତମେ ଗୁଣ୍ଡା କରିଛ ବୋଲି ତମ ଘର ଚାକର ମୋତେ ସେଦିନ କହିଥିଲା। ଆଉ ତମେ ସେ କଥାକୁ ବିଶ୍ୱାସ କରିଗଲ? ଆରେ, ଟ୍ରକ୍ ଡ୍ରାଇଭର ମୋତେ ସେଇ ବୟାନ ଦେଇଥିଲା। ଦିନ ପରେ ଦିନ, 30ଟା ଦିନ ବିତିଗଲା, ତମେ ଆସିଲନି କି ଫୋନ ବି କଲନି। ଆଉ ମୁଁ ଫୋନ କଲେ ସୁଇଚ୍ ଅଫ୍। ଆତ୍ମହତ୍ୟା କରିବାକୁ ଇଚ୍ଛା ଥିଲେ ବି ମୁଁ ମରିପାରିଲିନି। କାହିଁକି ଜାଣିଛ? ତମ ପ୍ରେମର ସ୍ମୃତି ମୋ ଗର୍ଭରେ ସ୍ଥାନ ପାଇ ସାରିଥିଲା। ଶୁଣ ନା, ତା ମାନେ ଏ ଦୁନିଆରେ ମୋର କେହି ଜଣେ ଅଛି? ପ୍ଲିଜ୍ ସୁନୈନା, ମୋ ପ୍ରେମର ସ୍ମୃତିକୁ ମୋତେ ଫେରେଇ ଦିଅ। ଦେଖ, ତମର ଘର ଅଛି, ପରିବାର ଅଛି, ସ୍ୱାମୀ ଅଛନ୍ତି, ହେଲେ ଏ ଦୁନିଆରେ ମୋର କେହି ନାହାନ୍ତି। ଅନ୍ତତଃ ବାପ ଡାକରୁ ମୋତେ ବଞ୍ଚିତ କରନି। ଥରୁଟିଏ, ଥରୁଟିଏ ମୋତେ କହିଦିଅ ସୁନୈନା, ସେ ପିଲାଟା କୋଉଠି ଅଛି? କୁଆଁରୀ ପରିଚୟ ଦବାକୁ ବାପା ମତେ ନେଇ ତାଙ୍କ ସାଙ୍ଗ ଡାକ୍ତରଙ୍କ ଘରେ ରଖିଲେ। ଆମ ଘରର ଚାକର ଦିନ ରାତି ମୋର ସେବା କରୁଥିଲା। 9 ମାସ ପରେ କୁଆ କୁଆ ଶବ୍ଦ ମୋ କାନରେ ପଡ଼ିଲା। ଚେତା ଫେରିଲା ପରେ ବାପା କହିଲେ, ମୁଁ ମୁଁ ଗୋଟେ ମଲା ଛୁଆ ଜନ୍ମ ଦେଇଛି। ତାପରେ ଆତ୍ମହତ୍ୟାର ଧମକ ଦେଇ ମୋ ବାହାଘର କରିଦେଲେ। ଆଉ ବାହାଘର କିଛି ଦିନ ପରେ ମୋ ବାପା ମରିଗଲେ। ହେଲେ ମରିବା ପୂର୍ବରୁ ସେ କରିଯାଇଥିବା ପାପ ତାଙ୍କ ମୁହଁରେ ସେ ସ୍ୱୀକାର କରିଗଲେ। ପାପ? କି ପାପ? ମୁଁ ମୁଁ ଗୋଟେ ଜିଅନ୍ତା ପୁଅ ଜନ୍ମ ଦେଇଥିଲି। ସୁନୈନା! ଆଉ କିଛି କହିବା ପୂର୍ବରୁ ମୋ ବାପା ଆର ପାରିକି ଚାଲିଗଲେ, ଚାଲିଗଲେ। ଆଉ ତମ ଘରେ ସେ ଚାକର? ତାକୁ ମୁଁ ଅନେକ ଖୋଜିଲିଣି, ହେଲେ କୋଉଠି ମୁଁ ତାକୁ ପାଉନି, ପାଉନି ମୁଁ ତାକୁ। ଦେଖ, ମୁଁ ତମ ଘର ଭାଙ୍ଗିଦେବିନି। ମୁଁ ତମ କଥା ଦଉଛି, ମୋ ପାଇଁ ତମ ପରିବାର କେବେ ଝଡ଼ ସୃଷ୍ଟି ହବନି। ହେଲେ ଥରୁଟିଏ, ଥରୁଟିଏ ମତେ କହିଦିଅ ସୁନୈନା, ସେ ପିଲାଟା କୋଉଠି ଅଛି? କୁହ ସୁନୈନା, ସେ ପିଲାଟା କୋଉଠି ଅଛି? ମା, ମନଟା ଖାଲି ମୋର ଡହଳ ବିକଳ ହଉଛି, ମୋ ଆତ୍ମାଟା କାନ୍ଦି ଉଠୁଛି। ସେ ପିଲାକୁ ମୁଁ ଅନେକ ଖୋଜିଲିଣି, ହେଲେ ମୁଁ ତାକୁ କୋଉଠି ବି ପାଉନି, ପାଉନି ମୁଁ। ଭଗବାନ ଏତେ ନିଷ୍ଠୁର ନୁହନ୍ତି ସୁନୈନା। ମୋ ମନ କହୁଛି ସେ ଆମରି ପାଖରେ ଅଛି, ଆମ ହାତ ପାହାନ୍ତାରେ ଅଛି, ହେଲେ ଆମେ ତ ଖୋଜି ପାଉନେ। ହୁଏ ପଛେ ମୁଁ କଳଙ୍କିନି, ଏ ଦୁନିଆ ମତେ ଚରିତ୍ରହୀନା କହୁ, ଏ ସମାଜ ମତେ ନିନ୍ଦା ଅପବାଦରେ ପୋତି ଦଉ, ତଥାପି ତଥାପି ସେ ପିଲା ଯଦି କେବେ ମୋ ସାମ୍ନାକୁ ଆସିବ, ମୋ ପଣତ କାନିଟା ତା ପାଇଁ ଛୋଟ ପଡ଼ିଯିବନି। ମୁଁ ତାକୁ ନିଶ୍ଚୟ ମାର ପରିଚୟ ଦେବି, ନିଶ୍ଚୟ ମୁଁ ମା। ମୋ ପୁଅ ବଞ୍ଚିଛି ଏକଥା ଶୁଣି ସାରିଲା ପରେ ତା ମୁହଁରୁ ବାପ ଡାକ ଶୁଣିବା ପାଇଁ ମୋ ମନଟା ଖାଲି ଛଟପଟ ହେଇଯାଉଛି। ତାକୁ ଟିକେ ଛାତିରେ ଭିଡ଼ି ଧରିବା ପାଇଁ ମୋ ମନଟା ଖାଲି ଡହଳ ବିକଳ ହେଇ ଉଠୁଛି। ସବୁ ଅଡୁଆ ସୂତା ରଖିଅ ସେ ଚାକର ବଂଶୀଧର। ସୁନୈନା।